भगवते वासुदेवाय। ओं नमो भगवते गुरुदेवाय। ओं नमो भगवते शिशुअनंताय। मन्नाथ श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। हे कृष्ण करुणा सिंधु दीनबंधु जगत्पते गोपीश गोपिका कांत राधाकांत नमोस्तुते। सच्चिदानंद रूपाय विश्वदपत्यादि हेतवे तापत्रय विनाशाय श्रीकृष्णाय वयं नमः। मुखं करोति वाचालं पंगुं लंघयते गिरिं जत्कृपातमहं वंदे परमानंद माधवं। श्रीकृष्ण गोविंद हरे मुरारे हे नाथ नारायण वासुदेव। श्रीकृष्ण गोविंद हरे मुरारे हे नाथ नारायण वासुदेव। हरे मुरारे मधुकैट भारे गोविंद गोपाल मुकुंद सुरे। हरे मुरारे मधुकैट भारे गोविंद गोपाल मुकुंद सुरे। जगेश नारायण कृष्ण विष्णु निराश्रय मां जगदीश रक्ष। जगेश नारायण कृष्ण विष्णु निराश्रय मां जगदीश रक्ष। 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 श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे हे नाथ नारायण वासुदेव। श्री कृष्ण गोविंद हरे मुरारे मदीय प्राणिष्ट प्राणवल्लभ सर्वावतार सार मरिष्टदेव भगवान क्षीराब्साई शिशुनंदर अभयचरणाबिंदे समस्त सद्गुरु मानू विश्वप्रेमी बलियांकर स्वरूप सेवक प्रणाम निवेदन करगणित श्रोता मानू सेवक प्रणाम निवेदन करुच्ची। राति हेइछि माने सकाळ हबो आ सकाळ हेइछि माने संध्या निश्चित आसीबो। ये होची जीवन जो जीवन रे बाल्यावस्था आसीछि माने निश्चित दिने ना दिने वार्धक्य आसीबो। किंतु ये बाल्यकाल रु वार्धक्य पर्यंत जो मझीरे रहिला जो एति वयस ना से बयसर जदि आमे वास्तव कार्य न करिबा तेबे जीवन विफल हो जीव। आत्मदेव पुत्र पाई दुख करुथिले पुत्र पाइबा परे से आनंद होउथिले पुणी पुत्र पाई कि पुत्र जेते बेले बड़ हो जाउछि आ सेही पुत्र पाई से दुख आम जीवन आपण जीवन आम समस्त जीवन आज समाज एभली जदि जीवन एभली धन संपत्ति को आम किभली व्यवहार करुचे आम थरे निजुकु पचारिबा। आम दान करुचे तो आम परोपकार खर्च करुचे तो
ନଚେତ ଆମେ ଆଖି ମୁଜି ଦେଇଥିବା ଆଖି ମୁଜି ଦେବା ପରେ ନାମ ସହିତ ଧନ ଯିବ, ନାମ ସହିତ ରତ୍ନ ଯିବ, ଯିବ ଗୋଟିଏ ଜିନିଷ ଆମେ ଯେଉଁ କର୍ମ କରିଥିବା ଯେଉଁ ପରୋପକାର କରିଥିବା ତାହା ହିଁ ଯିବ। ପ୍ରିୟ ସଜ୍ଜନ, ଏଇ ଜୀବନ ଦ୍ୱାରା ଏ ଜୀବନକୁ ଆନନ୍ଦ ପାଇବା ପାଇଁ ଆତ୍ମଦେବ କ'ଣ କରୁଥିଲେ ନା, ପ୍ରତିଦିନ ଭାଗବତର ଦଶମ ସ୍କନ୍ଧ ପଢ଼ୁଥିଲେ, ଭଗବାନ କୃଷ୍ଣଙ୍କ ପ୍ରେମରେ ହଜି ଯାଉଥିଲେ, ଦେଖୁଥିଲେ ଯେ ଇଏ ସଂସାରର ଅବସ୍ଥା ହେଉଛି ଏଇଆ। ଆତ୍ମଦେବ ଗଲେ, ଗୁରୁତ୍ୟାଗ ପରିତ୍ୟାଗ କଲେ, ଆଉ କାହାକୁ ଅପେକ୍ଷା କଲେନି, ଗୋକର୍ଣ୍ଣ ବି ଚାଲିଗଲେ, ଗୋକର୍ଣ୍ଣ ଚାଲିଗଲେ, ଆତ୍ମଦେବ ଚାଲିଗଲେ, ଘରେ ରହିଲେ କିଏ, ଦି ଜଣ, ଧୁନ୍ଦୁଲି ଏବଂ ଧୁନ୍ଦୁକାରୀ। ମା ସବୁବେଳେ ପୁଅର ସପୋର୍ଟ କରୁଥିଲା, ମାନେ ପୁଅକୁ ସମର୍ଥନ କରୁଥିଲା। ଆଜି ଆତ୍ମଦେବ ନାହାନ୍ତି କି ଗୋକର୍ଣ୍ଣ ନାହାନ୍ତି, ଆମେ ଅନ୍ୟ ଘରେ ନିଆଁ ଲାଗୁଛେ, ଆମେ ଦେଖିକି କହୁଛେ ତା ପୁଅ ମଦ ପିଲା, ମୋର କ'ଣ ଗଲା, ଆରେ କି କଥା, କି କଥା ଆପଣ କହିଲେ, ଆରେ ସିଏ ପିଲାଟା ମଦ ପିଲା ଆପଣ କାହିଁ ଭାବୁନାହାନ୍ତି, ଆଜି ଆପଣଙ୍କର ଭଉଣୀ ଯାଉଥିବ ସେଇ ବାଟ ଦେଇକି, ଆପଣଙ୍କର ଝିଅ ଯାଉଥିବ, ଯଦି ଖରାପ ବ୍ୟବହାର କଲେ କମେଣ୍ଟ କଲେ ସେ କ'ଣ ଆମ ପରିବାର ଉପରେ ପ୍ରଭାବ ପଡ଼ିବନି, ଅନ୍ୟ ଘରେ ନିଆଁ ଲାଗୁଛି ଆମେ ଦେଖିକି ନିରବ, ଆମେ ସେଥିପାଇଁ ସଚେତନ ନୁହଁ, ଆମେ ଅଚେତନ, ଆମେ ଜାଣିବା ଉଚିତ ସେ ଘରର ନିଆଁର ଝୁଲ ଆସିକି କେତେବେଳେ ଆମ ଘର ଉପରେ ପଡ଼ିବ, ପରିବେଶର ପ୍ରଭାବ ରହିଛି, ଆ ପରିବେଶକୁ ପରିବର୍ତ୍ତନ କରିବ କିଏ, ଏ ପରିବାର କରିବ, ଏ ପରିବାରକୁ ଗଢ଼ିଛି କିଏ, କେତେଜଣ ବ୍ୟକ୍ତିମାନଙ୍କୁ ନେଇକି ପରିବାର ଗଢ଼ାଯାଇଛି, ଆଜି ସେଇ ପ୍ରଭାବ, ଆଜି ଯେଉଁ ଶିକ୍ଷା, ଯେଉଁ କୁଶିକ୍ଷା, ଯେଉଁ ମୋହଗ୍ରସ୍ତ ହେଇକି ଅତ୍ୟନ୍ତ ଅତ୍ୟଧିକ ସ୍ନେହ ଦେଇଥିଲା, ଯେଉଁ ସ୍ନେହର ମୂଲ୍ୟ ନଥିଲା, ଆଜି ସେତେବେଳେ ଆଜି ସେଇ ଯନ୍ତ୍ରଣା ପାଇବାକୁ ଯାଉଛନ୍ତି ଧୁନ୍ଦୁଲି। ପୁଅ ଏପଟେ ସେପଟେ ଅନେକ ଏକାଧିକ ଟଙ୍କା ଖର୍ଚ୍ଚ କରିଦେଇଛନ୍ତି, ନାରୀମାନଙ୍କୁ ବେଶ୍ୟାମାନଙ୍କୁ ଖୁସି କରିବା ପାଇଁ ଅନେକ ଧନ ସମ୍ପତ୍ତି ଖର୍ଚ୍ଚ କରିଦେଉଛନ୍ତି, ମଦ୍ୟପାନ କରିବା ପାଇଁ ସାଙ୍ଗସାଥିମାନଙ୍କ ସହିତ ମାଙ୍କୁ ଅର୍ଥ ମାଗୁଛନ୍ତି, ମା ବା ଅର୍ଥ କେଉଁଠୁ ଆଣିବେ, ପୋଷିଲାର ପୁଅ ଯଦି ଧନ ରୋଜଗାର କରିକି ପୁତ୍ରକୁ ନ, ପୁତ୍ର ଯଦି ଆଣିକି ମାଆକୁ ନ ଦିଏ ତାହେଲେ ମା କେଉଁଠୁ ଆଣିବ, ମା ଭୟରେ ଯେଉଁ ପୁଅକୁ ସ୍ନେହ ପ୍ରେମ କରୁଥିଲା ସେ ପୁଅକୁ ଆଜି ଭୟ କଲା, ଭୟରେ ସୁନା ଯାହା ଥିଲା ଦେଇଦେଲା, ମାନେ ଅଳଙ୍କାର ଯାହା ଥିଲା ଦେଇଦେଲା, ଅର୍ଥ ସରିଗଲା, ଶେଷରେ ମା ବିରକ୍ତ ହେଇଗଲା, ଇରେ ମୁଁ କେଉଁଠୁ ଟଙ୍କା ଆଣିବି, ମୋତେ ବାରମ୍ବାର ମାଗୁଛୁ, ପୁତ୍ର ତ କୁଶିକ୍ଷା ପାଇଛି ନା, ମାକୁ ମାରିଲା, ମା ମନ ଦୁଃଖ କଲା, ଇଆରି ପାଇଁ ମୁଁ କେତେ କଷ୍ଟ ନ ସହିଛି, ସବୁବେଳେ ତାକୁ ମୁଁ ସମର୍ଥନ କରିଛି, କିନ୍ତୁ ଆଜିର ପରିସ୍ଥିତି କ'ଣ, ମାଏ ଦୁଃଖରେ ମର୍ମାହତ ହେଇ ମୃତ୍ୟୁବରଣ କଲା, ଆତ୍ମହତ୍ୟା କଲା ମାଟି ଧୁନ୍ଦୁଲି, ଆତ୍ମହତ୍ୟା କଲା, କେବଳ ରହିଲେ ଜଣେ ଧୁନ୍ଦୁକାରୀ, ଧୁନ୍ଦୁକାରୀ କିନ୍ତୁ ତାଙ୍କର ଚିନ୍ତା ନାହିଁ, ହଁ ଦେଖନ୍ତୁ ଆପଣ ଶରୀର ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଇଥିବ, ତଥାପି ସିଏ କଥା କେତେବେଳେ କମ୍ କରୁନଥିବେ, ତାଙ୍କୁ ଯଦି ବୁଝେଇବ ତମେ ସେ କଥାକୁ ସେ ଶୁଣିବେ ନା, ଥରେ ମାତ୍ର ଶୁଣ, ଥରେ ସେ ଡ୍ରଗ୍ସ ଖାଇବାରୁ ମୁକ୍ତ ହେଇଯାଅ, ନିଜ ଭିତରେ ସଂକଳ୍ପ ସୃଷ୍ଟି କରି ସେ ମଦ୍ୟ ଖାଇବାରୁ ମୁକ୍ତ ହେଇଯାଅ, ଥରେ ସେ ଡ୍ରଗ୍ସ ମଦ୍ୟ
ଚରସରୁ ମୁକ୍ତ ହେଇଯାଅ। ନିଜ ଜୀବନକୁ ନଷ୍ଟ କରିଦେଉଛ, ଯେଉଁ ଶରୀରକୁ ତିଆରି କରିବା ପାଇଁ 84 ଲକ୍ଷ ଜୁନି ଭ୍ରମଣ କରି କରି ଆସିବା ପରେ ତୁମେ ଏଇ ଜନ୍ମ ପାଇଛ। କଣ ହେଲା ସେଇଠୁ? ମୁଁ କଣ ତୋ ବାପା ପଇସାରେ ଖାଉଛି? ଏଭଳି ଯଦି କଥା ତମେ କହିଦେଲ, ଯୋଉ ଲୋକଟି କହୁଥିବ ସେ ଲୋକଟି ଆଉ ଦ୍ୱିତୀୟବାର କହିବାକୁ ମୋତେ ଚିନ୍ତା କରିବନି। କିନ୍ତୁ ଆପଣଙ୍କର ଶରୀର ଅସୁସ୍ଥ ହେଇଯିବ। ଆଜି ସମସ୍ତେ ଯିବା ପରେ ଯେଉଁମାନେ କହୁଥିଲେ, ଯେଉଁ ଗୁରୁଜନ ମାନେ କହୁଥିଲେ, ଯେଉଁ ପିତାମାତା ମାନେ କହୁଥିଲେ, ଆଜି କହିବା ପାଇଁ ତାଙ୍କ ପାଖରେ କେହି ନାହାନ୍ତି। ଅଧିକରୁ ଅଧିକ ଖୁସି ଦେବା ପାଇଁ ବେଶିଆ ମାନଙ୍କୁ ରାଜାଙ୍କ ଘରେ ପ୍ରବେଶ କଲେ, ସେଠୁ ଅନେକ ଧନ ଚୋରି କଲେ, ଅଳଙ୍କାର ଚୋରି କରିକି ନେଇକି ଆସିକି ସେ ବେଶିଆ ମାନଙ୍କୁ ଦେଲେ। ବେଶିଆ ମାନେ ଚିନ୍ତା କଲେ, ତାଙ୍କ ଭିତରେ କଥା ହେଲେ, କହିଲେ ଇରେ ଇଏ ଯୋଉ ସୁନା ସବୁ ଆଣିକି ଦେଇଛି ନା, ଏକୁ ଯଦି ଆମେ ରଖିବା ଆମର ଧନ ତ ବହୁତ ବଢ଼ିଗଲା, କିନ୍ତୁ ଏଇ ଯଦି ଲୋକଟା ଆମ ପାଖରେ ରହିବ ଦୁନ୍ଦୁକାରୀ ନା, ତାହେଲେ ତାଙ୍କର ରାଜାଙ୍କର କଟୁଆଳ ଗୋଡ଼େଇ ଗୋଡ଼େଇ ଆସିବେ, ତାଙ୍କୁ ଧରିବା ସହିତ ଆମକୁ ବି ଧରିବେ। ତେଣୁକରି ଏକୁ ଚାଲ ଆମେ ମାରିଦବା। ଦେଖନ୍ତୁ ଦେଖ ମାନେ କଥା କେମିତି ଆଇ ଏସବୁ, ଗୋଟିଏ ପରେ ଗୋଟିଏ କଥା, ମାନେ ଯେମିତି ଆମେ କରୁଛେ ସେମିତି ଆମେ ପାଇ ପାଇ କେମିତି ଚାଲୁଛେ। ଦେଖନ୍ତୁ ଯାହାଙ୍କୁ ଖୁସି ଦେବା ପାଇଁ ବାପା ମା ସମସ୍ତଙ୍କୁ କଷ୍ଟ ଦେଲା, ଭାଇଙ୍କି ସାନ ଭାଇଙ୍କି କଷ୍ଟ ଦେଲା, ସମସ୍ତେ ତାଙ୍କ ପାଇଁ ବିତାଡ଼ିତ ହେଇଗଲେ, ଶେଷରେ ଚୋରି କଲା, ସେ ଚୋରି ଯାହା ପାଇଁ କରୁଥିଲା ସେମାନେ ମଧ୍ୟ ଚିନ୍ତା କରୁଥିଲେ ଆମେ କେମିତି ମାରିଦେବା, ନଚେତ ଆମକୁ ଇଏ କରିବେ। ସମସ୍ତେ ନିଜ ନିଜ ସ୍ୱାର୍ଥ ଭିତରେ ରହିଯାଇଛନ୍ତି। ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ, ଯିବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ, ଯିବ ଗଲା ବେଳେ ଏକା ଗୋବିନ୍ଦର ସାଥୀ। ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦର ସାଥୀ, ଯିବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଭାଇ ବୋଲ, ବନ୍ଧୁ ବୋଲ, ସମ୍ପଦ ସାରଥୀ, ଯିବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ। ଇଏ ଭାଇ ହଉ କିମ୍ବା ବନ୍ଧୁ ହୁଅନ୍ତୁ, ଇଏ ସବୁ ସମ୍ପଦରେ ସାଥୀ, କିନ୍ତୁ ଜନ୍ମ ଜନ୍ମାନ୍ତର ସାଥୀ କିଏ? ଗୁରୁ। କିନ୍ତୁ ଇଏ ଏଭଳି ଏକ ଜଣେ ଭାଇଙ୍କି ପାଇଥିଲା, ଯେଉଁ ଭାଇ ଭଗବତ ଚିନ୍ତନ କରୁଥିଲେ ସେଇ ଭାଇର କଥାକୁ ସେ କେବେ ହେଲେ ଗ୍ରହଣ କରିନି, ସେଥିପାଇଁ ତ ଭାଇଟି ପଳେଇଲା। ଭାଇଙ୍କି ଭୁଲ ବ୍ୟବହାର ଦେଖେଇଛି, ମା ତାଙ୍କ ପାଇଁ ମରିଗଲେ, ବାପା ତାଙ୍କ ପାଇଁ ଚାଲିଗଲେ, ଆଜି ସିଏ ଆନନ୍ଦରେ ଶୋଇଛନ୍ତି, ଚୋରି କରିକି ଆଣି ଦେଇଛନ୍ତି ବେଶିଆ ମାନଙ୍କୁ, ଆନନ୍ଦରେ ଶୋଇଛନ୍ତି। ବେଶିଆ ମାନେ ଚିନ୍ତା କରିଛନ୍ତି ମାରିବେ ବୋଲି, ସେମାନେ ଚାଲିଲେ ଅର୍ଦ୍ଧରାତ୍ରିରେ ମୁହଁ ଉପରେ ତକିଆ ପକେଇଦେଲେ, ଧୁନ୍ଧୁକାରୀ ମରିଲାନି। ଯିବ ନା, ଏତେ ଶୀଘ୍ର ଯିବନି, ଶରୀରକୁ ଯନ୍ତ୍ରଣା ଦେଇ ଦେଇ ଦେଇଛି ଯିବ, ତକିଆ ପକେଇଲେ ଯଦି ନ ମରିଲା, ବେକକୁ ତଣ୍ଟିକି ଚିପିଲେ ଗଁ ଗଁ ହେଲା, ତଥାପି ମରିଲାନି। ସେ କଥା ହଉଛି ନିରେ ଇଏ କ'ଣ ମରୁନି, ଆମେ କ'ଣ କରିବା? ଗୋଟେ ଲୁହାରଡ଼, ବଡ଼ ଲମ୍ବା ଲୁହାରଡ଼ଟେ ନେଇଆଇଲେ, ଟିକେ ତତେଇ ଦେଲେ, ଟିକେ ଭିତରେ ତତେଇ ଦେଲେ, ଆଣିକି ତା ପାଟିରେ ପୁରେଇଲେ, ସେ ଚିତ୍କାର କରୁଛି ଏ ଜୀବନ ଏତେ ଶୀଘ୍ର ଯାଏ ନାହିଁ, ଜନ୍ମ ଦୁଃଖ ଜରାର ଦୁଃଖ ଜୟା ଦୁଃଖ ପୁନଃ ଅନ୍ତକାଳ ମହାଦୁଃଖ ତସ୍ମାତ୍ ଜାଗୃହି ଜାଗୃହି। ଜନ୍ମ ବେଳେ ଯେତେବେଳେ ଆମେ ସଂସାରକୁ ଆସିଲୁ, ଆମେ ଜନ୍ମ ହେଲୁ, ମାତୃ ଗର୍ଭ ଭିତରେ ଆମେ ଥିଲୁ, ସେଠି
ପାଣି ଭିତରେ ରହିକି ଆମେ ଭାସୁଛୁ। ମା ଯଦି ଖାଉଛି ଯାହା ଆମେ, ମା ଯଦି ଖାଇଲା ଲୁଣିଆ ଆମକୁ ଲାଗିବ ଲୁଣିଆ, ଯାହା ମା ଖାଇଲା ଆମକୁ ଗଲା, ମା ଯଦି ଗରମ ପାଣି ପିଇଲା ତାହା ବି ଗଲା, ଯାହା ମା ପିଇଲା ତାହା ସବୁ ଛୁଆ ଉପରେ ପ୍ରଭାବ ପଡ଼ିଲା। ସେଠି ଛୁଆଟି ଚିତ୍କାର ଭଗବାନଙ୍କୁ ଡାକୁଛି, ହେ ପ୍ରଭୁ ରକ୍ଷା କର, ମୁଁ 84 ଲକ୍ଷ ଯୋନିରେ ଭ୍ରମଣ କରି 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 ମୁଁ ଆଜି ମାତୃଗର୍ଭରେ ପ୍ରବେଶ କରିଛି, ମୋତେ ଏଠୁ ଆପଣ ମୁକ୍ତି ଦିଅନ୍ତୁ। ଆକୁଳ ବ୍ୟାକୁଳ ପ୍ରାର୍ଥନାକୁ ଶୁଣିକି ପ୍ରଭୁ ଆମକୁ କ'ଣ ହେଲେ ନା ମାତୃଗର୍ଭରୁ ମୁକ୍ତ କଲେ। ଛୁଆଟି ଜନ୍ମ ହେଲା, ଜନ୍ମ ଦୁଃଖ, ଜନ୍ମ ବେଳେ ସେ ଦୁଃଖ ପାଇଲା। ସିଏ ଯେତେବେଳେ ଦୁଃଖ ପାଉଛି ସଂସାରରେ ପରିବାରରେ ଆତ୍ମୀୟ ସ୍ୱଜନମାନେ ସମସ୍ତେ ଖୁସି ହେଉଛନ୍ତି, ଆର ପୁଅଟେ ହେଇଛି କହି ସମସ୍ତେ ଖୁସି ହେଉଛନ୍ତି, କିନ୍ତୁ ସେ ଛୁଆଟା ବଡ଼ ଯନ୍ତ୍ରଣା ପାଉଛି, ଭଲ ଭଲ ହେଉଛି। ସିଏ କୁଆ କୁଆଟା କୁଛି, କୁଆଡ଼େ ଗଲ କୃଷ୍ଣ, କୁଆଡ଼େ ଗଲ କୃଷ୍ଣ, ହେ କୃଷ୍ଣ ହେ କୃଷ୍ଣ ବୋଲିକି ସିଏ କୁଆ କୁଆ ଡାକୁଛି। ସିଏ ଜରା ଦୁଃଖ ଜାୟା ଦୁଃଖ, ହେ ଯୁବକ ବୟସ ହେଲା, ଯୁବକ ବୟସରେ ବି ଦୁଃଖ ଆସିକି ପହଞ୍ଚିଗଲା। ଭାବିଥିଲା ଯୁବକ ବୟସରେ କିଛି ସମୟ ହରିନାମ କରିବ, ଘର ସଂସାର କରିବ, ସ୍ତ୍ରୀ ଛୁଆ ପିଲା ଏଇସବୁ କଥା କରିକି ଟିକେ ଯାହା ହଉ ଟିକେ ଚଳିଯିବ। କିନ୍ତୁ ଯୁବକ ବୟସରେ ଯେତେବେଳେ ଭଲ ପାଉଥିଲା, ପ୍ରେମ କରୁଥିଲା, ତାକୁ ଧୋକା ଦେଇଦେଲା, ତା ମନଟା ବଡ଼ ଦୁଃଖ ହେଇଗଲା। ଯୁବକ ବୟସରେ ବି ତାକୁ ସେଇ ଦୁଃଖ ଆସିକି ପହଞ୍ଚିଗଲା। ଦେଖନ୍ତୁ ଦୁଃଖ ଛାଡ଼ିନି ତାଙ୍କୁ, ଅନ୍ତକାଳ ମହା ଦୁଃଖ, ଅନ୍ତକାଳରେ ସବୁଠାରୁ ବଡ଼ ଦୁଃଖ। ବୁଢ଼ା ହେଇଯାଇଥିବ, ଡାକୁଥିବ, ନାତିଆ ଶୁଣିଲୁ ବୁଢ଼ାଟା ଗୋଟେ ଗଡ଼ର ଗଡ଼ର ସବୁ ଗୋଟେ ହଉଛୁ ଗୋଟେ ଶୋଇଲା, ସିଏ ବି ଶୁଣିଲାନି। ବୃଦ୍ଧ କାଳରେ କେହି କେହି ଶୁଣୁନଥିବେ। ଜଣେ ମା ଟିଏ ମୋତେ କହିଲେ, କହିଲେ ବାପାରେ ମୁଁ କ'ଣ କରିବି, ମୁଁ କହିଲେ କ'ଣ ଲାଗିଲ ମା, କ'ଣ ବାପା ତୋତେ କହିବି, ମୁଁ ତମ ପାଖରେ ଯେତେବେଳେ ବସେ ଟିକେ ମୋତେ ବହୁତ ଆନନ୍ଦ ଲାଗେ, ଘରେ ବସୁଛି, ମୋର କ'ଣ ହେଲା, ତୋ ପୁଅ ତ ଚାକିରି କରିଛି, ସମସ୍ତ ମାଗରେ ଅନେକ ଧନ ସମ୍ପତ୍ତି ହେଇଛି, କୋଠା ବାଡ଼ି ହେଉଛି, ହେ ତୁ ମାରେ ବା ସେ କୋଠା ବାଡ଼ିରୁ କ'ଣ ମୋତେ ମିଳିବ, ମୁଁ କ'ଣ ହେଲା କି ମା, କହିଲା ଆମର ଯେଉଁ ପିଲାମାନେ ବୋଉମାନେ ସମସ୍ତରେ ଗୋଟେ ମୋବାଇଲ କରିକି ଧରିଲେ ଚଲେଇଲେ, ନାତିମାନେ ମୋବାଇଲ ଧରିଲେ, ନାତୁଣୀମାନେ ମୋବାଇଲ ଧରିଲେ, ପୁଅମାନେ ଆସିଲେ ସେମାନେ ଥକା ହେଇକି ଆସିଲେ କେମିତି କ'ଣ ଶୋଇବେ ଚିନ୍ତା କଲେ, କିନ୍ତୁ ମୁଁ ତ ଫୋନ୍ ଚଲେଇ ଶିଖିନି କି ଫୋନ୍ ଜାଣିନି, ମୋ ସହିତ ବର୍ତ୍ତମାନ କଥା ହେବା ପାଇଁ, ମୋ ସହିତ ସମୟ ଦେବା ପାଇଁ କାହା ପାଖରେ ସମୟ ନାହିଁ, ମୁଁ ଏତେ ବଡ଼ ସଂସାର କରିଥିଲି କାହା ପାଇଁ, ଏଇ ବଞ୍ଚିଥିବା ସମୟରେ ଯଦି ମୋତେ କେହି ପଦେ ମଧୁର କଥା କହିଲେନି, ମୋ ପାଇଁ ଯଦି କେହି ସମୟ ଦେଲେନି, ତାହେଲେ କାହାକୁ ନେଇକି ମୁଁ ବଞ୍ଚିବି। ସେଇ କଥା କହିଛନ୍ତି, ଜନ୍ମ ଦୁଃଖଂ ଜରା ଦୁଃଖଂ ଜୟା ଦୁଃଖଂ ପୁନଃ ପୁନଃ ଅନ୍ତକାଳଂ ମହା ଦୁଃଖଂ ତସ୍ମାତ୍ ଜାଗୃହି ଜାଗୃହି। ଏ ଅନ୍ତକାଳରେ ଏଭଳି ଏକ ଦୁଃଖ ଆସିକି ଆମ ଜୀବନ ପାଇଁ ଆଜି ପହଞ୍ଚି ଯାଉଛି ନା, ଗୋଟିଏ ଛୁଞ୍ଚି କ'ଣ ଅନେକ ଛୁଞ୍ଚି ପଡ଼ିଲେ ଯେତେ କଷ୍ଟ ହୁଏ, ସେହିଭଳି କଷ୍ଟରେ ଆମେ ଜର୍ଜରିତ। ଛୋଟବେଳେ ଆମେ ମେଳାକୁ ଯାଉଛେ, ମେଳାରେ ବୁଲୁଛେ, ମେଳାରେ ବୁଲୁଥିବା ସମୟରେ ଯଦି ଆମେ ଛୋଟ ଛୋଟ ଖେଳନା ଗାଡ଼ି ଦେଖୁଛେ, ଆମେ ବଡ଼ ବଡ଼ ଟ୍ରକ୍ କିଣିବା ଚିନ୍ତା, ଖେଳନା ଗାଡ଼ି କିଣିବା କଥା ଚିନ୍ତା କରୁଛେ, ସବୁ ଛୁଆଙ୍କର ସେଇ ସିଷ୍ଟମ। ଯେତେବେଳେ ଯୁବକ ବୟସ ହେଇଯାଉଛି ସେତେବେଳେ 17 ଗାଡ଼ି କେମିତି କିଣିବା ଆମେ ଚିନ୍ତା କରୁଛୁ, ଛୋଟ ଖେଳନା କଣ୍ଢେଇ ଆମେ କିଣିବା ପାଇଁ ଚେଷ୍ଟା କରୁନୁ, ଆମେ 17 ଭଲ ଝିଅ କେମିତି ବିବାହ କରିବା ପାଇଁ ଚିନ୍ତା କରୁଛୁ, ଆଉ ବୃଦ୍ଧ ବୟସ ହେଇଗଲା ସମସ୍ତେ ସେଇ ଆମେ କେମିତି ଭାଗବତ ଶାସ୍ତ୍ର ପଢ଼ିବା ପାଇଁ ଚିନ୍ତା କରୁଛୁ, କିନ୍ତୁ ଆମେ ଏତେବେଳେ କେହି ଥରେ ଭାବିନୁ କି ଆମେ ଅଳ୍ପ ବୟସରୁ କେମିତି ଇଏ ସବୁ ଜିନିଷ ଆସିବ, ଇଏ ହେଉଛି ଲଜିକ୍, ଇଏ ହେଉଛି ଜୀବନ, ଇଏ ସବୁ ଆସିବ ବାଲ୍ୟରୁ ଯୌବନରୁ ବୃଦ୍ଧରେ ଏଇ ସବୁ ଜିନିଷ ଆସିବ, କିନ୍ତୁ ଆମେ ଏସବୁ ଭିତରେ କେମିତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଭଗବାନଙ୍କ ସହିତ ଜଡ଼ିତ ବା ଗୁରୁଙ୍କ ନାମରେ ଜଡ଼ିତ ବା, ଏ କଥାକୁ ଆମେ ଭୁଲିଯାଇଛେ। ଆଜି ଜୀବନ ଯାଉନି, ଚିତ୍କାର କରୁଛି, ମା ମା ବାପା ବାପା କହିକି ଚିତ୍କାର କରୁଛି, ତା ପାଟିରେ ଲୁହା ରଡ଼ ନାଲି ହେଇକି ପଶେଇ ଦେଉଛନ୍ତି,
ଚିତ୍କାର କରିକି କାନ୍ଦୁଛି, ଆଖିରୁ ଲୁହ ଗଡ଼ି ଯାଉଛି, ଜୀବନ ଯାଉନି। ପୁଣି ଆଉ ଥରେ ନାଲି କରିକି ବସେଇ ଦେଲେ, ଚିତ୍କାର କରିକି ତା ଜୀବନ ଚାଲିଗଲା। ରହିଲେ ଜଣେ ଯାହାଙ୍କର ନାମ ହେଉଛି ଗୋକର୍ଣ୍ଣ, ସେ ହିଁ ରହିଲେ କୂଳକୁ ଭିଅନ ସେଇ, କୂଳକୁ ଭିଅନ ସେଇ, ସେଇ କେବଳ ରହିଲେ ଗୋକର୍ଣ୍ଣ ରହିଲେ। ସାଧୁଙ୍କର ଇଏ ଆଶୀର୍ବାଦ ଦ୍ୱାରା ପ୍ରାପ୍ତ ହେଇଛନ୍ତି। ଭଗବାନଙ୍କୁ ଡାକି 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 ପ୍ରାର୍ଥନା କରି କରି ଏ ଛୁଆଟି ମିଳିଛି। ଆଜି ସମସ୍ତେ ଚାଲି ଯାଇଥିଲେ ମଧ୍ୟ କ'ଣ ହବ, ସେଇ ଛୁଆଟି ବଞ୍ଚିକି ଅଛି, ତୀର୍ଥ ଭ୍ରମଣ କରୁଛି, ଭଗବାନଙ୍କର ନାମ କରୁଛି, ପରୋପକାର କରୁଛି। ଆଜି ସେଇ ପୁଅଟି ଫେରିଛି, ଫେରିବ ସିନା, କିନ୍ତୁ ସମୟ କାହାକୁ ଅପେକ୍ଷା କରିନି, ସମୟ ଭାଇକି ନେଇଯାଇଛି, ମାଆକୁ ନେଇଯାଇଛି, ବାପାକୁ ନେଇଯାଇଛି। ଏଇ ସମୟ ଆପଣଙ୍କୁ ଅପେକ୍ଷା କରିବନି କି ମୋତେ ଅପେକ୍ଷା କରିବନି। ଏଇ ଶୁଭ ସକାଳରେ, ଶୁଭ ମୁହୂର୍ତ୍ତରେ ଯାହାଙ୍କର ନାମକୁ ସ୍ମରଣ କଲେ ଏବଂ ଯାହାଙ୍କର କଥା ମୃତକୁ ଗାଇ ଉଠିଲେ ଆମ ଜୀବନ ହସି ଉଠିବ, ଆମ ପରିବାର ହସି ଉଠିବ ଏବଂ ଆମ ସଂସାର ହସିଯିବ। ଆମେ ତାଙ୍କରି ନାମ ପ୍ରତିକ୍ଷଣରେ କେମିତି କରିବା ସେ ଚିନ୍ତା କରିବା, ସେ ନାମ ଗାଇ ଉଠିବା। ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଠାରେ ଭାଗବତ କଥା ତୁନେ ଗାଇ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ତୁନେ ଗାଇ ମୁଣ୍ଡେ ବୋଳି ହରୁ ଥାରେ ବ୍ୟଥା ଭଜ ମନ ଭାବରେ ଭାବରେ ଭାଗବତ।